ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଦିଗଛିଆ ବଜାରଠାରେ ବିଶ୍ୱଭାରତୀ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଭିନ୍ନ ଶୈଳୀ ତଥା ଢଙ୍ଗରେ ଆସନ୍ତା ଶିକ୍ଷାବର୍ଷଠାରୁ କୋଭିଡ୍ କଟକଣା ହଟିବା ପରେ ଶିକ୍ଷାଦାନ କରିବ ବୋଲି କୁହାଯାଇଛି। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନାମ ଲେଖାଯାଇ ଖୋଲିବାକୁ ଯୋଜନା ଥିବା ଏହି ସ୍କୁଲରେ ହଷ୍ଟେଲ, ଯୋଗ, ସ୍ପୋକନ୍ ଇଂଲିଶ, କମ୍ପ୍ୟୁଟର କ୍ଲାସ୍ ଇତ୍ୟାଦିର ସୁବିଧା ରହିବ ବୋଲି କୁହାଯାଉଛି। ବାସ୍ତବିକ ଏ ଅଞ୍ଚଳରେ ବହୁତ ଗୁଡ଼ିଏ ସ୍କୁଲ ଥିଲେ ବି ସ୍କୁଲରେ ଶିକ୍ଷାଦାନର ଠିକ୍ସେ ଉପଯୋଗ ହୋଇପାରୁନାହିଁ। ଏ ଅଞ୍ଚଳର ସମସ୍ତ ଅଧିବାସୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ରାଜନୈତିକ ଚିନ୍ତାଧାରାର ବ୍ୟକ୍ତିବିଶେଷଙ୍କର ପ୍ରଗାଢ଼ ଇଚ୍ଛା ଶକ୍ତିକୁ ସାକାର କରିବା ପାଇଁ ଏ ଅଞ୍ଚଳରେ ସମସ୍ତ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ପାଇଁ ବହୁତ ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇକି ଏ ଅଞ୍ଚଳରେ ଏକ ଶିକ୍ଷା ଅନୁଷ୍ଠାନ ତୋଳିବାର ପରିକଳ୍ପନା ମନ ମଧ୍ୟରେ ଚିନ୍ତା କରିଛି ଏବଂ ଭାବୁଛି ନିଶ୍ଚିତ ଭାବରେ ଏହା ଆପଣମାନଙ୍କର ସହଯୋଗ, ସାହାଯ୍ୟ ଏବଂ ସହାନୁଭୂତି ଏହା ନିଶ୍ଚିତ ଶିକ୍ଷା ବ୍ୟବସ୍ଥାର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ଏ ଅଞ୍ଚଳ ନୁହେଁ, ସାରା ଭାରତବର୍ଷରେ ନିଶ୍ଚିତ ଭାବରେ ଏହି ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ନିଜର କର୍ମମୟ ଜୀବନ ଭିତରେ ନାଁ କରିବେ ଏବଂ ଅଭିଭାବକ ଏବଂ ବୁଦ୍ଧିଜୀବୀ ଏ ଅଞ୍ଚଳବାସୀଙ୍କର ଆସନ୍ତା ଦିନର ଆଶା ଓ ଆକାଂକ୍ଷା ପରିପୂରଣ ହେବ। ଆଜି କୋଭିଡ୍ କଟକଣାକୁ ପାଳନ କରି ଏହି ସ୍କୁଲର ଶୁଭ ଉଦ୍ଘାଟନୀ ଉତ୍ସବରେ ତଥା ପ୍ରଧାନ ଶିକ୍ଷକ ତ୍ରିଲୋଚନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରୟାଲ ଗ୍ରୁପ୍ର ସଭାପତି ତଥା ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପଣ୍ଡା, ଜନ୍ମଜୟ ମିଶ୍ର, ଅଶୋକ ପାରିକ, ନିର୍ମଳ ମାଇତି, ନଗେନ୍ଦ୍ର କର, କୁଞ୍ଜ ମାଝି, ଅମରେନ୍ଦ୍ର ବେହେରା, ରମେଶ ଚନ୍ଦ୍ର ଦାସ, ପ୍ରଫୁଲ୍ଲ କୁମାର ପଣ୍ଡା, ନୀଳମଣି ଦାସ, ହରିହର ମିଶ୍ର ପ୍ରମୁଖ ଯୋଗ ଦେଇ ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ପ୍ରସାର ଓ ପ୍ରଚାର କରାଇବା କ୍ଷେତ୍ରରେ ବିଶ୍ୱଭାରତୀ ପ୍ରମୁଖ ଭୂମିକା ଲିଭାଇ ପାରିବ ବୋଲି ମତବ୍ୟକ୍ତ କରିଥିଲେ। ଆମର ଚେୟାରମ୍ୟାନଙ୍କର ଏଇ ଏରିଆ ଚେୟାରମ୍ୟାନ ଚାହିଁଲେ ଯେ ଗୋଟେ ଅନୁଷ୍ଠାନ ଏଇ ଜାଗାରେ ଯେଉଁଠି ଶିକ୍ଷାଗତ ସାଧାରଣତଃ ଶିକ୍ଷାର ପ୍ରସାର ପ୍ରସାର ପାଇଁ ସେ ଅନେକ ଉଦ୍ୟମ କରିଛନ୍ତି, ରୟାଲ ଗ୍ରୁପ୍ ବି ପରିଶ୍ରମ କରିଛି। ତେଣୁ ଏଠି ସାଧାରଣତଃ ଗୋଟେ ଗାଁ ଅଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ ଆମେ ଚେୟାରମ୍ୟାନ ତରଫରୁ ଗୋଟେ ଅଭିନବ ପ୍ରୟାସ ଜାରି ରହିଛି। ଅଞ୍ଚଳ ଲୋକ ସମ୍ପୂର୍ଣ୍ଣ ଭାବରେ ଅନେକ ଶିକ୍ଷକ ଆସିଛନ୍ତି, ରିଟାୟାର୍ଡ଼ ଶିକ୍ଷକ ଆସିଛନ୍ତି ଏବଂ ବହୁତ ବାହାର ଶିକ୍ଷକ ମଧ୍ୟ ଆମେ ଦେଖୁଛୁ। ବାଂଶଡ଼ା ଠାରୁ ଭଦ୍ରକ ପର୍ଯ୍ୟନ୍ତ ଅନେକ ଶିକ୍ଷକଙ୍କୁ ଆମେ ଆଜି ଦେଖିଛୁ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।